କେଉଁ କଥାଟି ପସନ୍ଦ ଯୋଗ୍ୟ ନୁହେଁ ତାକୁ ଯେଉଁମାନେ ସମ୍ବେଦନଶୀଳତା ରଖିଛନ୍ତି, ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ ରଖିଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତି ଏବଂ ଗଭର୍ଣ୍ଣାନ୍ସର ଷ୍ଟ୍ରକ୍ଚର୍କୁ ଯେଉଁମାନେ ବୁଝନ୍ତି, ସେମାନେ ନିଶ୍ଚିତ ଭାବରେ ପସନ୍ଦ ଯୋଗ୍ୟ ନ ହୋଇଥିବା କଥାଗୁଡ଼ିକ ନିଶ୍ଚିତ ଭାବରେ ଅଗ୍ରାହ୍ୟ କରିବେ ଏବଂ ତା ବିରୁଦ୍ଧରେ ଯେଉଁମାନଙ୍କର ସୁଯୋଗ ଅଛି, ଯେମିତି ଭର୍ତ୍ତୃହରି ବାବୁ ଲେଖୁଛନ୍ତି କିମ୍ବା ସୌମ୍ୟ ବାବୁ ଲେଖୁଛନ୍ତି ସମ୍ପାଦକୀୟରେ, ସେମାନେ ସେ ବାବଦରେ ଗୋଟେ ସ୍ପଷ୍ଟତା ଦେଉଛନ୍ତି, ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏ କଥାଟା ଠିକ୍ ନୁହେଁ। ଯଦି ଏକଛତ୍ରବାଦୀ ଭାବରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ଦଳର ନେତାମାନେ ଏ କଥାକୁ ଗ୍ରହଣଯୋଗ୍ୟ ବୋଲି ଭାବିକି ସେ କଥାଟାକୁ ଆଗକୁ ଯାଉଛନ୍ତି, ଜଣେ ସରକାରୀ ଅଧିକାରୀ ତା'ର ଲିମିଟେସନ୍ ଭିତରେ ରହିବା ଦରକାର ଅଛି। ଜଣେ ସରକାରୀ ଅଧିକାରୀର ନିର୍ଦ୍ଦିଷ୍ଟ ଭୂମିକା ଅଛି। ସରକାରୀ ଅଧିକାରୀଙ୍କର କାମ ହେଉଛି ପଲିଟିକାଲ ବସ୍ ଯାହା ନିଷ୍ପତ୍ତି ନେବେ, ସରକାର ଯାହା ନିଷ୍ପତ୍ତି ନେବେ ତାକୁ ସରକାରୀ କର୍ମଚାରୀମାନେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ସେଇଟା ହେଉଛି ତାଙ୍କର ଦାୟିତ୍ୱ। ତାଙ୍କର ଦାୟିତ୍ୱ ନୁହେଁ କେଉଁଠି ପଲିସି ମେକିଂ କରିବା, ତାଙ୍କର ଦାୟିତ୍ୱ ନୁହଁ କେଉଁଠି ଯାଇକି ପ୍ରୋଗ୍ରାମ ଆନାଉନ୍ସମେଣ୍ଟ କରିବା, ସ୍କିମ୍ ଆନାଉନ୍ସମେଣ୍ଟ କରିବା, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଏକ ପଲିଟିକାଲ ବ୍ୟବସ୍ଥାର ଗୋଟେ ପାରାଲାଲ ବ୍ୟବସ୍ଥା ତିଆରି କରାଇବା, ଏସବୁ କଥାଗୁଡ଼ିକ କୌଣସି ବ୍ୟୁରୋକ୍ରାଟଙ୍କର ଭୂମିକା ନୁହେଁ କି ବ୍ୟୁରୋକ୍ରାଟମାନେ କରିବାର କୌଣସି ବ୍ୟବସ୍ଥା ଗଣତାନ୍ତ୍ରିକ ବିଧି ଭିତରେ ବି ନାହିଁ। ତେଣୁକରି ତାକୁ ଯେଉଁମାନେ ବାସ୍ତବରେ କନସସ୍ ଅଛନ୍ତି ଏସବୁ ବାବଦରେ, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଗଣତାନ୍ତ୍ରିକ ମୂଲ୍ୟବୋଧ ରହୁ ବୋଲି ଭାବୁଛନ୍ତି, ସେମାନେ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କହୁଛନ୍ତି, ଲେଖୁଛନ୍ତି, ବିଭିନ୍ନ କଥା ଆସୁଛି। ତେଣୁକରି ସେ କଥାକୁ ଯଦି ସରକାରଙ୍କର ଏକଛତ୍ରବାଦିତା ଉପରେ ଭରସା ନାହିଁ, ସରକାରଙ୍କ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଭରସା ଅଛି, ତାହେଲେ ସରକାର ବି ଅନୁରୂପ ଭାବରେ ସେ ବାବଦରେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ସରକାର ବି ଅନୁରୂପ ଭାବରେ ସେ କଥାକୁ ରେସ୍ପଣ୍ଡ କରିବା ଆବଶ୍ୟକତା ଅଛି।